ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ମନ୍ଦିର ଚାରିପାଖେ ଯେଉଁ ଡେଭଲପମେଣ୍ଟ ହେଉଛି ତା ପ୍ରତି ମୋର ଫୁଲ୍ ସମର୍ଥନ ରହିଛି। କାରଣ ମୁଁ କୈଳାସ ଯାଇଛି, ମାନସରୋବର ଯାଇଛି, ବଦ୍ରିନାଥ ଯାଇଛି, କେଦାରନାଥ ଯାଇଛି, ଅମରନାଥ ଯାଇଛି, ସୋମନାଥ ଯାଇଛି, ଚାରିଆଡ଼େ ଯାଇଛି, ବହୁତ ଡେଭଲପ ହୋଇଛି। ପୁରୀରେ କାହିଁ ହେବନି, ଭୁବନେଶ୍ୱରରେ କାହିଁ ହେବନି, କଟକରେ କାହିଁ ହେବନି, ସମ୍ବଲପୁରରେ କାହିଁ ହେବନି, ଯେତେ ଦେବାଦେବୀ ମସ୍ଜିଦ ଚର୍ଚ୍ଚ ସବୁର ଉନ୍ନତି ହେବା ଦରକାର, ନିତ୍ୟାନ୍ତ ହେବା ଦରକାର। ଗଜପତି ଆଜି ସଂକେତ ଦେଲେ ଟିକେ, ଆଉ ଗଜପତି କହିଲେଣି ପୁରୀର ଡେଭଲପମେଣ୍ଟ, ଜଗନ୍ନାଥଙ୍କର ବଳଦାନର ଡେଭଲପମେଣ୍ଟ କେହି ବାଧା ଦିଅନି, ଯଦି ବାଧା ଦେବ ବିରାଟ ଆକାରରେ ମୁକାବିଲା କରାଯିବ, ସେତେବେଳୁ କେହି ପାଖରେ ବସିବେନି। ମୁଁ ଆଶା କରୁଛି ହେ ଓଡ଼ିଶାବାସୀ, ହେ ଭାରତବାସୀ, ଆସନ୍ତୁ ଜଗନ୍ନାଥଙ୍କର ଡେଭଲପମେଣ୍ଟ ଉନ୍ନତିମୂଳକ କାମ ସୌନ୍ଦର୍ଯ୍ୟକରଣ ସମସ୍ତେ ଲାଗିପଡ଼ି ସୁନ୍ଦର ଭାବେ କରିବା, ଯେମିତି ଜଗନ୍ନାଥ ପୁରୀ ଧାମ ଗୋଟେ ଅପୂର୍ବ ହୋଇକି ଠିଆ ହେବ ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କର ଇଚ୍ଛାରେ ପୂରଣ କରିବା। ଗଜପତିଙ୍କ ମାଧ୍ୟମରେ ଜଗନ୍ନାଥ ଏଇଟା ଗୋଟେ ସଂକେତ ଦେଲେ, ବାର୍ତ୍ତା ଦେଲେ ବୋଲି ଆପଣ ଭାବୁଛନ୍ତି କି? ନାଇଁ, ଗଜପତି ଏକ ନମ୍ବର ସେବା, ସେ ତାଙ୍କ ମତ ଦେଇଛନ୍ତି ଜଗନ୍ନାଥଙ୍କର କାର୍ଯ୍ୟକ୍ରମ ଆଗେଇ ଚାଲୁ, ବଡ଼ଦାନର ସର୍ବାଙ୍ଗୀନ ଉନ୍ନତି ଡେଭଲପମେଣ୍ଟ ସୌନ୍ଦର୍ଯ୍ୟକରଣ ଆଗେଇ ଚାଲୁ, ତାକୁ କେହି ବାଧା ଦିଅନି। ମନ୍ଦିରର ଯଦି କ୍ଷତି ହୁଅନ୍ତା ତାହେଲେ କିଛି ମନ୍ଦିରର କୌଣସି କ୍ଷତି ହେବାର ନାହିଁ, ଗଜପତି ମହାରାଜା କହିଛନ୍ତି। ଆସନ୍ତୁ ସମସ୍ତେ ସହଯୋଗ କରି ପୁରୀର ସର୍ବାଙ୍ଗୀନ ଉନ୍ନତି କରିବା। ତଥାପି ଆପଣଙ୍କ କଥା ନ ଶୁଣି ଯେଉଁମାନେ ବିରୋଧ କରିବେ କ'ଣ କହିବେ? ନାଇଁ, ଆମ କଥା ନ ଶୁଣିକି ଯେଉଁମାନେ ବିରୋଧ କରିବେ ଆମେ ତାକୁ ଘୋର ବିରୋଧ କରିବୁ। ଏଭଳିଆ ବିରୋଧ କରିବୁ ବଡ଼ଦାଣ୍ଡରେ ପତା ମିଳିବନି ତାଙ୍କୁ, ଜଗନ୍ନାଥଙ୍କ କାମରେ ଯଦି ସେ ବାଧା ଦିଅନ୍ତି।